ଭାରରେ ବୁହା ହେଲେ ରୋଗୀ। ପୁଣି ଭାରରେ 3 କିଲୋମିଟର ବୁହା ହୋଇ ରୋଗୀ କୋରାପୁଟ ଜିଲ୍ଲା ବନ୍ଧୁଙ୍ଗା ବ୍ଲକର ଅନ୍ତର୍ଗତ ଦିମୁଭଦ୍ରାପଲ୍ଲୀ ଗ୍ରାମର ଗଣେଶ ମାଣ୍ଡିଙ୍କୁ 3 କିଲୋମିଟର ଭାରରେ ବୁହା ହେବା ପରେ ଅଟୋ ଦ୍ୱାରା ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣେଶ କିଛି ଦିନ ତଳେ ଅସୁସ୍ଥ ହୋଇଥିବାରୁ ଆଜି ହଠାତ୍ ଦେହ ଅତି ଗୁରୁତର ହୋଇଥିବାରୁ ଆଜି କାଉଡ଼ି କରି ଭାର ସାହାଯ୍ୟରେ 3 କିଲୋମିଟର ବହିକି ନେଇକି ଗଲେ ଆନ୍ଧ୍ର ସରକାରୀ ହସ୍ପିଟାଲକୁ। ଏ ହେଉଛି ସରକାରଙ୍କ ସ୍ୱାସ୍ଥ୍ୟ ସେବା। ନେ କାଦୁ ଆଇ।